ଦେଖନ୍ତୁ, ଏ ତ ଯାହା ସଂଖ୍ୟା ବିଜୁ ଜନତା ଦଳ କଂଗ୍ରେସ କହିଲେଣି, ମୋତେ ଲାଗୁଛି ବୋଧେ ଡିଲିମିଟେସନ୍ ଆଉ ଆଉ ଥରେ ହେଲେ ଯାଇକି ସେ କଥା ହେବ, କାହିଁକିନା ସିଟ୍ ସଂଖ୍ୟା ମିଶିଗଲା ବେଳକୁ ସମସ୍ତଙ୍କର ପାଖାପାଖି ବୋଧେ 300 କି 350 ହୋଇଯାଉଛି ଓଡ଼ିଶାର ବିଧାନସଭା ସିଟ୍। ମୁଁ ସେଭଳି ଯେଉଁ ଅବାନ୍ତର କଥା କୌଣସି କଥାକୁ ଏଇଟା ଯେଉଁଟାକି ଲୋକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହଁ, ଗ୍ରହଣୀୟ ନୁହେଁ, ସେଭଳିଆ ସ୍ପେକୁଲେସନ୍ କରିବାର କିଛି ଆବଶ୍ୟକତା ନାହିଁ। ଗୋଟିଏ କଥା ତ ସ୍ପଷ୍ଟ, ବହୁତ ସ୍ପଷ୍ଟ ଅଛି ଯେ ଭାରତୀୟ ଜନତା ପାର୍ଟି ତା'ର ସାଂଗଠନିକ ବ୍ୟବସ୍ଥାକୁ, ଯେଉଁ କଥା ଶ୍ରୀ ଜଗତ ପ୍ରକାଶ ନଡ୍ଡା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସେଭଳି ଏକ ଏଥର ଆମେ ବହୁତ ପଛରେ ବି ନାହୁଁ, ଗତ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ବି ବହୁତ ପଛରେ ବି ନାହୁଁ। ତେଣୁକରି ସେ କଥାକୁ ପୁଣି ଆଉ ଥରେ ସଜାଡ଼ିବା, ସାଂଗଠନିକ ବ୍ୟବସ୍ଥାକୁ ପୁରା ଠିକ୍ ରାସ୍ତାରେ ଚଲାଇବା, ସେ ସବୁ ପ୍ରକ୍ରିୟାକୁ ଏକାଠି କରିକି ପୁଣି ଚାଲିବାର ଅବସ୍ଥା ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଥିଲା ଯେ ସାଧାରଣ ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ 44-45% ଭୋଟ୍ ହେଲେ ଗୋଟେ ରାଜନୈତିକ ଦଳ ତା'ର ପତିଆରା ତିଆରି କରିପାରେ, ଆମେ ଯେଉଁ 50% ଭୋଟ୍ର ଟାର୍ଗେଟ୍ ଜେପି ନଡ୍ଡା ଦେଇଛନ୍ତି ସେ ଟାର୍ଗେଟ୍କୁ ଧରିକି ଆମେ ଚାଲିଛୁ, ଏବଂ ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବୁ, ଏଭଳି ଏକ ରାସ୍ତାକୁ ଦଳ ଯାଉଛି। ଏବଂ ତା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ତା ପାଇଁ ଯେଉଁଭଳି ଭାବରେ ସାଂଗଠନିକ ବ୍ୟବସ୍ଥା କରିବା କଥା, ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି ଏବଂ ତା'ର ପରିଣାମ ବହୁତ ଶୀଘ୍ର ବି ଆପଣମାନେ ଦେଖିବାକୁ ପାଇବେ। ଆମର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଶ୍ରୀ ବି ଏଲ୍ ସନ୍ତୋଷ ବହୁତ ଶୀଘ୍ର ଆସିବେ ଓଡ଼ିଶା ପ୍ରଦେଶରେ, ତାଙ୍କର 2 ଦିନର ଧରିକି ପୁରାପୁରି ଭାବରେ ସର୍ବେକ୍ଷଣ ରହିବ, ଏବଂ ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ବି ଆଗାମୀ ପାଖାପାଖି ମାସେ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ବି ରହିବାର ସମ୍ଭାବନା ଅଛି। ଏବଂ ବିଭିନ୍ନ ଭାବରେ ଯେଉଁ ଫୋକସ୍ର କଥା ଅଛି, ଏଇ ଭିତରେ ଆପଣଙ୍କର ବିଭିନ୍ନ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର, ସେମାନେ ବି ଆସିବା ପାଇଁ ତାଙ୍କ ପାଇଁ ବି କାର୍ଯ୍ୟକ୍ରମ ସ୍ଥିରୀକୃତ ହେଉଛି। ପାଖାପାଖି ଏ ଚଳିତ ବର୍ଷ ପୁରାପୁରି ଭାବରେ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଜାଗାକୁ ଆସିବେ ଏବଂ କାର୍ଯ୍ୟକ୍ରମକୁ ଦେଖିବେ, ସାଂଗଠନିକ ବ୍ୟବସ୍ଥାକୁ ଦେଖିବେ, ଏ କଥାର ବି ଯୋଜନା ତିଆରି ହେଉଛି। ତେଣୁକରି ପୁରାପୁରି ଭାବରେ ଏହି ବର୍ଷ, ଚଳିତ ବର୍ଷ ଏକ ଫୋକସ୍ ବର୍ଷ ଭାବରେ ଭାରତୀୟ ଜନତା ପାର୍ଟି ନେଇକି ଚାଲୁଛି। ମୁଁ ଆଶା କରୁଛି ତା'ର ସଂଗଠନ ଉପରେ ନିଶ୍ଚିତ ଭାବରେ ଏକ ସୁପ୍ରଭାବ ରହିବ ଏବଂ ଯେଉଁଠି ଯାହା ଅଛି ସଂଗଠନ ଆହୁରି ସୁଦୃଢ଼ ହେବ। ୧୨୦ ମିଶନର କଥା କହିବା ବହୁତ ପ୍ରିମାଚ୍ୟୁର୍ ହେବ, ଏବେ ନିଶ୍ଚିତ ଭାବରେ ତା ପାଇଁ ସମୟ ଆସୁଛି, ସେତେବେଳେ 120 ହେବ କି 130 ହେବ ସେ କଥା ନିଶ୍ଚିତ ଭାବରେ ଦଳର ନେତୃତ୍ୱ ତାକୁ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ଟାର୍ଗେଟ୍ ଏବେ ଅଛି ଭୋଟ୍ ପ୍ରତିଶତ ବଢ଼େଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପାଇଁ କାମ ଆରମ୍ଭ ହୋଇସାରିଛି। ମୁଁ ଭାବୁଛି ସେ ପ୍ରକ୍ରିୟାକୁ ଧରିକି ଆମେ ଏବେ ଚାଲୁଛୁ, ଯେପର୍ଯ୍ୟନ୍ତ ପୁଣି ପରବର୍ତ୍ତୀ ଏକ କୌଣସି ଟାର୍ଗେଟ୍ ଫିକ୍ସେସନ୍ ଦଳ ପାଇଁ ନ ହୋଇଛି। ପ୍ରାୟତଃ 21-22 ଦିନ ସେଠି ତାଙ୍କର କାର୍ଯ୍ୟକ୍ରମ ରହିବ, ସ୍ଥିରୀକୃତ ଯଦିଓ ହୋଇଛି ତେବେ ପୁରା ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିନି, କିନ୍ତୁ 21-22 ଦିନ ତାଙ୍କର ଏଠି ଭୁବନେଶ୍ୱର, କଟକ ଏଇ ଭିତରେ ତାଙ୍କର ପୁରାପୁରି ଭାବରେ ସବୁ କାର୍ଯ୍ୟକ୍ରମ ରହିବ, ଯେଉଁ ତାଙ୍କର ରିଭ୍ୟୁ କରିବାର ଯେଉଁ ପ୍ରକ୍ରିୟା ସେଗୁଡ଼ା ରହିବ ସେସବୁ କଥା ତାଙ୍କର 21-22 ଦିନ ପୁରାପୁରି ଭାବରେ ସାଂଗଠନିକ ସ୍ଥିତି ବାବଦରେ ସର୍ଭେ କରିବାର ଯେଉଁ ପ୍ରକ୍ରିୟା, ରିଭ୍ୟୁ କରିବାର ଯେଉଁ ପ୍ରକ୍ରିୟା ସେଗୁଡ଼ିକ ସେ ବ୍ୟକ୍ତିଗତ ଭାବରେ ଥରେ ତାକୁ ଅନୁସରଣ କରିବେ।